ଆଧାର ଥିଲେ ମିଳିବଟି ମାଗଣା ସିଲିଣ୍ଡର? ଜାଣନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ବଡ଼ ଖବର। ଆପଣ କ'ଣ ଭାବୁଛନ୍ତି? ଯେଉଁମାନଙ୍କର ଆଧାର କାର୍ଡ ଅଛି, ସେମାନଙ୍କୁ ଟି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରୁଛନ୍ତି ସରକାର। କିନ୍ତୁ ଆଧାର କାର୍ଡଧାରୀଙ୍କୁ କିଛି ଦିଗ ବାବଦରେ ଜାଣିବାକୁ ପଡ଼ିବ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକୁ ସିଲିଣ୍ଡର ଗ୍ରାହକଙ୍କ ସମ୍ପୂର୍ଣ୍ଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକ୍ରିୟା 8 ମାସ ଧରି ଚାଲିଛି, ଏପର୍ଯ୍ୟନ୍ତ ଜାରି ରହିଛି। ତେଲେଙ୍ଗାନାରେ ନିର୍ବାଚନ ପ୍ରତିଶ୍ରୁତିରେ ଟି ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏହି କ୍ରମରେ ଯଦି କେୱାଇସି ପୂରା ନ କରିବେ, ତେବେ ଗ୍ୟାସ୍ ମିଳିବ ନାହିଁ ବୋଲି ଲୋକମାନେ ଚିନ୍ତା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଠିକ ନୁହେଁ। ସେପଟେ କେନ୍ଦ୍ର ସରକାର ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କରିବାର ସମୟ ସୀମା ନାହିଁ। ଏହାର ଅର୍ଥ ଆମେ ପ୍ର ଏକ ନିରନ୍ତର ପ୍ରକ୍ରିୟା। କିନ୍ତୁ ଲୋକମାନେ ଅନୁଭବ କରୁଛନ୍ତି ଯେ ସେମାନେ ମାଗଣା ସ୍କିମ୍ ଅଧୀନରେ ସିଲିଣ୍ଡର ପାଇବେ ନାହିଁ। ଏହା ପୂର୍ବରୁ ସେମାନେ ସଂଘର୍ଷ କରି ସମ୍ପୂର୍ଣ୍ଣ କରୁଛନ୍ତି। କିନ୍ତୁ ଗ୍ୟାସ୍ ବିତରକମାନଙ୍କ ନିକଟକୁ ଯାଇ ସମ୍ପୂର୍ଣ୍ଣ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଏହି କାମ ଘରେ ବସି ସମ୍ପୂର୍ଣ୍ଣ କରିପାରିବେ। ଆସନ୍ତୁ ଜାଣିବା କିପରି। ସିଲିଣ୍ଡର ବିତରଣ ସମୟରେ ଗ୍ୟାସ୍ ସିଲିଣ୍ଡର ବିତରକ ମଧ୍ୟ ଆପଣଙ୍କ ଘରକୁ ଆସି ସମ୍ପୂର୍ଣ୍ଣ କରିପାରିବେ। ଆପଣ ଏହି ସେବାଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବେ। ଯଦି ତୁମେ ତୁମର ଘରେ ବସି ସମ୍ପୂର୍ଣ୍ଣ କରିବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ତୁମ ଫୋନରେ ତୁମର ଗ୍ୟାସ୍ କମ୍ପାନୀର ମୋବାଇଲ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତାପରେ ଲଗ୍ ଇନ୍ କରନ୍ତୁ। ଏଥିରେ ର ଏକ ବିକଳ୍ପ ଅଛି। ଏହା ମାଧ୍ୟମରେ ଆପଣ ଆଧାର ନମ୍ବର ପ୍ରବେଶ